ଆସନ୍ତୁ ଜାଣିବା ଭାରତର 4ଟି ଧାମ ବିଷୟରେ। ଭାରତରେ 4ଟି ଧାମ ରହିଅଛି। ଏହି 4ଟି ଧାମ ଭାରତରେ 4ଟି ଅଲଗା ଅଲଗା ଦିଗରେ ଅବସ୍ଥିତ। ଭାରତର ପୂର୍ବରେ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଏବଂ ଦକ୍ଷିଣରେ ରାମେଶ୍ୱରମ ଧାମ ଅବସ୍ଥିତ। ଏବେ ଆସନ୍ତୁ ଜାଣିବା ଜଗନ୍ନାଥ ଧାମ ବିଷୟରେ। ଏହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜମାନ କରିଛନ୍ତି। ପୌରାଣିକ ଲୋକକଥା ଅନୁଯାୟୀ ଏଠାରେ ଭଗବାନ ବିଷ୍ଣୁ ଭୋଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଦ୍ୱାରିକା ଧାମ ବିଷୟରେ। ଏହା ଭାରତର ପଶ୍ଚିମ ଦିଗରେ ଗୁଜରାଟର ଜାମନଗରରେ ଅବସ୍ଥିତ। ପୌରାଣିକ ଲୋକକଥା ଅନୁଯାୟୀ ଭଗବାନ ବିଷ୍ଣୁ ଏଠାରେ ବିଶ୍ରାମ ନେଇଥାନ୍ତି। ଏବେ ଆସନ୍ତୁ ଜାଣିବା ବଦ୍ରିନାଥ ଧାମ ବିଷୟରେ। ଏହା ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ। ଏଠାରେ ସ୍ୱୟଂ ବିଷ୍ଣୁ ବଦ୍ରିନାଥ ରୂପରେ ବିରାଜମାନ କରିଛନ୍ତି। ଲୋକମାନ୍ୟ ଅନୁସାରେ ଏଠାରେ ଭଗବାନ ବିଷ୍ଣୁ ଧ୍ୟାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ରାମେଶ୍ୱରମ ଧାମ ବିଷୟରେ। ଏହା ଭାରତର ଦକ୍ଷିଣ ଦିଗରେ ଥିବା ତାମିଲନାଡୁ ରାଜ୍ୟର ରାମନାଥପୁରମରେ ଅବସ୍ଥିତ। ଏହା ସ୍ୱୟଂ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ। ଏଠାରେ ସ୍ୱୟଂ ବିଷ୍ଣୁ ସ୍ନାନ କରିଥାନ୍ତି।